ବନ୍ଦରନଗର ଚାନ୍ଦବାଲିରେ ମା ଦକ୍ଷିଣେଶ୍ୱର କାଳୀଙ୍କର ଆରମ୍ଭ ହୋଇଛି ପୂଜା। ଆଜି ହେଉଛି ମା ଦକ୍ଷିଣେଶ୍ୱର କାଳୀଙ୍କର ଜଗତଜନୀ ବେଶ। ଏହି ବେଶ ଦେଖିବା ପାଇଁ ଚାନ୍ଦବାଲି ଅଞ୍ଚଳ ସମେତ କେନ୍ଦ୍ରାପଡ଼ା ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରୁ ହଜାର ହଜାର ସଂଖ୍ୟାର ଭକ୍ତମାନଙ୍କରୁ ଏହି ପୀଠକୁ ଆସନ୍ତି। ମାଙ୍କର ଏହି ଜଗତଜନୀ ବେଶ ବର୍ଷକୁ ଥରେ ଆସେ ଏବଂ ଏହି ବେଶକୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଲାଗେ। ଆମେ ସିଧାସଳଖ କଥା ହେବା ଆମ ପାଖରେ ମନ୍ଦିରର ପୁରୋହିତ ଅଛନ୍ତି। କ'ଣ କହିବେ ମାଙ୍କର ପୂଜା ଚାଲିଛି ଆଜି? ମୁଁ ଶ୍ରୀ ବିନାୟକ ନନ୍ଦ ପିତା ବିଶ୍ୱନାଥ ନନ୍ଦ ମାଙ୍କ କାଳୀର ପୂଜକ ଅଟୁ ଏବଂ କୁଳ ପୁରୋହିତ। ଆଜି ତୃତୀୟ ଦିବସ ପୂଜା ମା କାଳୀଙ୍କର ଆରମ୍ଭ ହେବ। ମାଆଙ୍କର ଆଜି ଜଗତଜନନୀ ବେଶ ହୋଇଛନ୍ତି ଏବଂ ଆଜି ଆମର ଯେଉଁ ପୂଜା ଉପଚାର ପୂଜା ସନ୍ଧ୍ୟାରେ ଉପଚାର ପୂଜା ଆରତି ସହିତ କୁଷ୍ମାଣ୍ଡବଳି ଚଣ୍ଡିପାଠ ଯଥାଶକ୍ତି ହୋମ ଯଜ୍ଞ ଇତ୍ୟାଦି କରାଯାଇ ଏଠାରେ କାର୍ଯ୍ୟଟିକୁ ସମାପନ କରାଯିବ। ନିଶ୍ଚୟ ଯାହା ପ୍ରତିକ୍ରିୟା ରଖୁଥିଲେ ମନ୍ଦିର ପୂଜାହିତ ପ୍ରତିକ୍ରିୟା ଦେଉଥିଲେ। ମାଆଙ୍କର ଯେଉଁ ନୀତିନୀତି ରହିଛି ନୀତିକାନ୍ତି ଉପରେ ପୂଜାପାଠ କରାଯାଉଛି। ବର୍ତ୍ତମାନ ମାଆଙ୍କର ମୁଁ ଦର୍ଶନ ଦେଖାଇବି। ମାଆଙ୍କର ଯେଉଁ ରୂପ ଚାଲିଛି ବର୍ତ୍ତମାନ ଏବେ ସଂଖ୍ୟାରେ ଲୋକମାନେ ଦର୍ଶନ କରୁଛନ୍ତି। ମାଆଙ୍କର ଏହି ରୂପ ଦର୍ଶନ କରିବା ପାଇଁ ସ୍ଥାନୀୟ ଅଞ୍ଚଳରୁ ଲୋକଙ୍କର ଭିଡ଼ ଜମେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଯେଉଁ ଭକ୍ତମାନେ ରହିଛନ୍ତି ମାଆଙ୍କର ଏହି ରୂପ ଦର୍ଶନ କରିବା ପାଇଁ ମନ୍ଦିରକୁ ନିକଟକୁ ଆସିଥାନ୍ତି ଏବଂ ମାଆଙ୍କର ଦର୍ଶନ କରନ୍ତି। ଆମେ ବର୍ତ୍ତମାନ ଯେଉଁ ଅଛନ୍ତି ପାଖରେ ଯେଉଁ ଭକ୍ତମାନେ ରହିଛନ୍ତି ତାଙ୍କ ସିଧାସଳଖ କଥା ହେବେ। ଆମେ ପାଖର ମନ୍ଦିର ସଭାପତି ସିଧାସଳଖ କଥା ହେବା। କ'ଣ ରହିଛି ମାଆଙ୍କର ନୀତିକାନ୍ତି ଆଜି? ଜୟ ଜଗନ୍ନାଥ। ଆଜି ମାଆଙ୍କର ତୃତୀୟ ଦିନ ଜଗତଜନ ବେଶ ଆଜି ହୋଇଛନ୍ତି। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି ଇଏ ହେଉଛି ଚାନ୍ଦବାଲି ସହର, ଭାଇଚାରା ସହର। ସବୁ ଦଳର ସବୁ ଧର୍ମର ଲୋକ ଏଠି ଇଏ ମାଆଙ୍କର କାମରେ ସହଯୋଗ କରନ୍ତି। ଏଠି ପ୍ରାୟ ପ୍ରତ୍ୟେକ ବର୍ଷ ଆମେ ଦେଖୁ ଶାନ୍ତି ଶୃଙ୍ଖଳାରେ ଚାଲେ ଏବଂ ଏଠି ଯେଉଁମାନେ ମାନସିକ କରିଥାନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲିକି ସେମାନେ ଯେଉଁଠି ଥାଉଛନ୍ତି ନା କାହିଁକି ପ୍ରତିବର୍ଷ ଏହି ସମୟରେ ମାଆଙ୍କୁ ଦର୍ଶନ କରି ସେ ତାଙ୍କର କୃପା ଲାଭ କରନ୍ତି। ଏବଂ ଯାତ୍ରା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନିକ ଏବଂ ଆମ ପାଞ୍ଚପଡ଼ା ଗାଁରେ ପାଞ୍ଚ ଗାଁରେ ଦଶ ଦଶ କରିକି ସ୍ୱେଚ୍ଛାସେବୀ ଅଛନ୍ତି। ଏମିତି ମାନେ ଭଲେଣ୍ଟିୟର୍ସ ଏବଂ ପୋଲିସ ବନ୍ଧୁମାନଙ୍କୁ ନେଇ ଶାନ୍ତି ଶୃଙ୍ଖଳା ରକ୍ଷା କରାହେଉଛି। ଇଏ ଅଞ୍ଚଳର ଗୋଟେ ମାଆଙ୍କର ବହୁତ ନାଁ ଅଛି। ଏଠି କେନ୍ଦ୍ରାପଡ଼ା, ଭଦ୍ରକ ଏବଂ କେଉଁଝରରୁ ଲୋକ ମଧ୍ୟ ପ୍ରାୟ ଆସନ୍ତି। ଇଏ ଦୀର୍ଘ ଦଶ ଦିନ ଚାଲେ। 22 ତାରିଖର ଆମର ମାଆଙ୍କର ଯାତ୍ରା ସବୁ ଶେଷ ହେବ। ନିଶ୍ଚୟ ଯାହା ପ୍ରତିକ୍ରିୟା ରଖୁଥିଲେ ମାଆଙ୍କର ଯେଉଁ ମନ୍ଦିର ସଭାପତି ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁ ମାଆଙ୍କର ନୀତିକାନ୍ତି ରହିଛି ଏବଂ କେମିତି କ'ଣ ବ୍ୟବସ୍ଥା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆମେ ସିଧାସଳଖ କଥା ହେବା ଯେଉଁ ଭକ୍ତ ଅଛନ୍ତି ଏବଂ ଆମ ସ୍ଥାନୀୟ ଅଞ୍ଚଳ ଜଣେ ଅଛନ୍ତି ଲୋକ, କ'ଣ କହିବେ କେମିତି କ'ଣ ମାଆଙ୍କର ପୂଜା ଚାଲିଛି? ମାଆଙ୍କର ପୂଜା ବହୁତ ଜାକଜମକରେ ଏବଂ ଧୁମଧାମରେ ପାଳନ ହେଉଛି। ଆପଣମାନେ ସମସ୍ତେ ଜାଣିଥିବେ ଚାନ୍ଦବାଲିର ମାଆ ଦକ୍ଷିଣେଶ୍ୱରୀ କାଳୀ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ମାଆ ଦକ୍ଷିଣେଶ୍ୱରୀ କାଳୀ ବିଜେ ପାଞ୍ଚପଡ଼ା ଚାନ୍ଦବାଲି। ଏହାର କିମ୍ବଦନ୍ତୀ ଅଛି ଯେ ବୈତରଣୀ ତଟ ପଞ୍ଚବଟ ପାଞ୍ଚପଡ଼ା ଗ୍ରାମ ମହାଶ୍ମଶାନ ପଦ୍ମ ପୋଖରୀ ବିଜେ ମା ଦକ୍ଷିଣେଶ୍ୱରୀ କାଳୀ। କିମ୍ବଦନ୍ତୀ ଅନୁସାରେ ଇଏ କାଳୀଙ୍କର ପୂଜା ଅର୍ଚ୍ଚନା ଆଜିକୁ 97 ବର୍ଷ ପୂର୍ବରୁ ଏହିଠାରେ ପାଳନ ହୋଇ ଆସୁଛି ଏବଂ ଏଇ ଚଳିତ ବର୍ଷର ଯେଉଁ ଯାତ୍ରା ପୂଜା ମହୋତ୍ସବ ପବିତ୍ର ଦୀପାବଳିଠାରୁ ଆରମ୍ଭ ହୋଇ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏ ଯାତ୍ରା ମହୋତ୍ସବ ଚାଲିବ। ଏହି ଯାତ୍ରା ମହୋତ୍ସବ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କର ଏଠାରେ ସମାଗମ ହୁଏ। ପାଖ ପଡ଼ୋଶୀ ଜିଲ୍ଲା ଯାଜପୁର, କେନ୍ଦ୍ରାପଡ଼ା ଏବଂ କେଉଁଝର ଜିଲ୍ଲାରୁ ଅନେକ ଶ୍ରଦ୍ଧାଳୁ ଏଠାକୁ ଆସନ୍ତି। ଏଠାରେ ଯେଉଁ ମେଳା ଚାଲିଛି ଏ ମେଳାରେ ଓଡ଼ିଶା ସମେତ ଓଡ଼ିଶା ବାହାରୁ ମଧ୍ୟ ବେପାର କରିବା ପାଇଁ ବେପାରୀମାନେ ଏଠାକୁ ଆସିଥାନ୍ତି ଏବଂ ଏ ଅଞ୍ଚଳର ସବୁଠାରୁ ବଡ଼ ପର୍ବ ଏଇ କାଳୀ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଏକ ଗଣପର୍ବ ଯାହା ପ୍ରତିକ୍ରିୟା ଚାହିଁବି ବର୍ତ୍ତମାନ ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଏହି ମହାନ ଗଣପର୍ବ ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ମାଆଙ୍କର ଏଇ ଯେଉଁ ପୂଜା ଚାଲିଛି ଅନ୍ୟପଟେ ଦେଖିବା ଯେ ଏଇ ଚାନ୍ଦବାଲି ଅଞ୍ଚଳରେ ଏକା ସହିତ ମା କାଳୀ ଏବଂ କୃଷ୍ଣ ମଧ୍ୟ ପୂଜା ପାଉଛନ୍ତି। ହଜାର ହଜାର ସଂଖ୍ୟାରେ ପୁରା ଚାନ୍ଦବାଲି ଉତ୍ସବ ମୁଖର ହୋଇ ଉଠିଛି। ଦେଖିବାକୁ ଗଲେ ଚାନ୍ଦବାଲି ଯେଉଁ ପାଖାପାଖି 10ରୁ 15 ଦିନ ପର୍ଯ୍ୟନ୍ତ ଚାନ୍ଦବାଲି ମା କାଳୀଙ୍କ ଏବଂ କୃଷ୍ଣଙ୍କ ପୂଜା ପାଇଁ ଚାନ୍ଦବାଲି ଏକବାର ଉତ୍ସବ ମୁଖର ହୋଇଛି ଏବଂ ମାଆଙ୍କର ଯେଉଁ ଆଜି ଯେଉଁ ବେଶ ରହିଛି ଜଗତଜନନୀ ବେଶ, ଏହି ବେଶକୁ ସବୁ ବର୍ଗର ସବୁ ଶ୍ରେଣୀର ଏବଂ ସବୁ ଅଞ୍ଚଳର ଲୋକମାନେ ମାଆଙ୍କ ରୂପ ଦର୍ଶନ କରୁଛନ୍ତି ଏବଂ ମାଆଙ୍କର ଏହି ଦର୍ଶନ କରିବା ପାଇଁ ବହୁ ଦିନର ଆଶା ଲୋକଙ୍କର ଥାଏ ଏବଂ ସମସ୍ତେ ମାଆଙ୍କ ପୀଠକୁ ଆସିଛନ୍ତି। ମାଆଙ୍କର ଯେଉଁ ଅପୂର୍ବ ଦର୍ଶନ ପାଇଁ ମାଆଙ୍କୁ ଯେଉଁ ଏବେ ମୁଁ ଦେଖିବି ଅନ୍ୟପଟେ ସାଇଡ଼ରେ ଭକ୍ତମାନେ ଯେଉଁ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ସେମାନେ ଧାଡ଼ି ବାନ୍ଧି ମାଆଙ୍କୁ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଏହି ରୂପ ଦର୍ଶନ କରିବା ପାଇଁ ମାଆଙ୍କ ପୀଠକୁ ଲୋକମାନେ ଆସନ୍ତି।
ସବୁପରେ ମାଆଙ୍କର ଯେଉଁ ରହିଛି ଯେଉଁ ଦଶ ଦିନ ଯେଉଁ ଯାତ୍ରା ରହୁଛି ଏବଂ ସେଇଠି ଲୋକଙ୍କର ଦର୍ଶନ ପାଇଁ ସବୁ ବର୍ଗର ଲୋକମାନଙ୍କର ଏଠି ଭିଡ଼ ହୁଏ ଏବଂ ମାଆଙ୍କର ଏହି ରୂପ ଦର୍ଶନ କରିବା ପାଇଁ ଏବଂ ମାଆଙ୍କର ଯେଉଁ ଜଗତଜନନୀ ବେଶ ରହୁଛି ଏହି ଦର୍ଶନ କରିବା ପାଇଁ ଲୋକଙ୍କର ଆକାଂକ୍ଷା ଥାଏ। ପ୍ରତିବର୍ଷ ମାଆଙ୍କୁ ଏହି ରୂପ ଦର୍ଶନ କରିବା ପାଇଁ ସ୍ଥାନୀୟ ଅଞ୍ଚଳ ଲୋକମାନେ ଛୁଟି ଆସନ୍ତି। ସବୁପରେ ମାଆଙ୍କର ଏଇ ଯେଉଁ ପୂଜା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ହୋଇସାରିଛି। ପ୍ରଶାସନ ପକ୍ଷରୁ ମଧ୍ୟ ମାଆଙ୍କର ଯେଉଁ ନୀତିନୀତିର କାର୍ଯ୍ୟକ୍ରମ ଚାଲିଛି ନିଶ୍ଚିତ ଭାବରେ ସମାପନ ହେବ ଚାଲିଛି। ମାଆଙ୍କର ଏହି ଜଗତଜନନୀ ବେଶ ପାଇଁ ପ୍ରତିବର୍ଷ ଯେଉଁ ଲୋକ ଆସନ୍ତି ଏଇ ମଧ୍ୟ ଆଜି ମଧ୍ୟ ଲୋକମାନେ ଏହି ଦର୍ଶନ କରିବା ପାଇଁ ଲୋକମାନେ ଆସୁଛନ୍ତି। ଚାନ୍ଦବାଲୁ ଭାଗ୍ୟ ସେଠି ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।